ଭୁବନେଶ୍ୱର ଅପରାହ୍ନରେ ପହଞ୍ଚିଛନ୍ତି ବିଖ୍ୟାତ କାଠଶିଳ୍ପୀ ରଘୁନାଥ ସୂତାର। ପରିଣତ ବୟସ ନୁଆଇ ଦେଇଛି ଅଣ୍ଟା, କିନ୍ତୁ କେଉଁଝର ଜିଲ୍ଲା କେଶୁଦୂରପାଳ ଗାଁର ଏ ପ୍ରସିଦ୍ଧ ଶିଳ୍ପୀ ଟିକିଏ ଫୁର୍ସତ ମିଳିଲେ ମନମୁନ୍ ଲଗାଇ ଦିଅନ୍ତି କାଠ କାମରେ। ରଘୁନାଥଙ୍କ ନିଖୁଣ ହାତ ଏବେ ବି ଗଡ଼ୁଛି ଆଶ୍ଚର୍ଯ୍ୟ। ପିଲାଦିନେ ବାପା ଜଗବନ୍ଧୁଙ୍କ ନିକଟରୁ ଶିଖିଥିଲେ କାମ, ବୁଦ୍ଧି ଖଟାଇ ତିଆରି କରିଥିଲେ ଏକ କାଠ ସାଇକେଲ ଓ ଅନ୍ୟ କେହି ଖୋଲି ନପାରିବା ଭଳି ଆଶ୍ଚର୍ଯ୍ୟଜନକ କାଠ ବାକ୍ସ। ସାଇକେଲଟି ଏବେ ନିଶ୍ଚିହ୍ନ ହୋଇଯାଇଥିବା ବେଳେ 50 ବର୍ଷର ସ୍ମୃତିକୁ ଜାବୁଡ଼ି ଧରିଛି ନିଆରା ଏହି କାଠ ବାକ୍ସ। ବାପା ଓ ମୋ ବ୍ୟତୀତ ଏହି କାଠ ବାକ୍ସ ଆଉ କେହି ବି ଖୋଲିପାରିବେ ନାହିଁ ବୋଲି ତାଙ୍କ ପୁଅ ହରିହର ସୂତାର କହିଥିବା ବେଳେ ରଘୁନାଥ ଅତୀତର ସ୍ମୃତିକୁ ମନେ ପକାଇ ଭାବୁକ ହୋଇଛନ୍ତି। 60-70 ବର୍ଷ ହେଲା କାମ କଲେଣି। କାହା ପାଖରୁ କାମ ଶିଖିଥିଲ? ବାପାଙ୍କ ପାଖରୁ। ସେଟା ନିଜ ବୁଦ୍ଧିରୁ କ'ଣ କରିଥିଲି, ତାଙ୍କ ଖୋଲି ହେବନି, କେହି ଇଏ ଖୋଲିପାରିବେନି, ମୋ ବ୍ୟତୀତ ଏଟା ଖୋଲିପାରିବେନି। ସେମାନେ ବହୁତ କାଠ କାମ କରନ୍ତି, ଆଉ ଖୋଦେଇ କାମ ଉପରେ ତାଙ୍କର ବେଶୀ କାମ। ଯେକୌଣସି ମୂର୍ତ୍ତି ଦେଖିବେ ତା'ର ପୁରା ଅବିକଳ ଯେମିତି ଜୀବନ୍ତ ଟାଇପ୍ର ସେ ମୂର୍ତ୍ତି ତିଆରି କରନ୍ତି। ସବୁ ବାଦ୍ୟଯନ୍ତ୍ର ଉପରେ ବେହେଲା, ଗିଟାରା, ହାରମୋନିୟମ ଆଉ ଡୁବୁତାବାଲା, ଆଉ ଗୋଟେ ସାଇକେଲ ତିଆରି କରିଥିଲେ କାଠର ସାଇକେଲରେ, ତାମାନେ ସେଇଟା ପୁରା ଡିଟୋ ସାଇକେଲ, ଯେମିତି ଏବେକା ସାଇକେଲ ଯେଉଁଭଳିଆ ଆସୁଛି ବାଇସାଇକେଲ, ସେଇ ଟାଇପ୍ର ସାଇକେଲଟେ ତିଆରି କରିଥିଲେ। ନିଜେ ବି ଚଢ଼ନ୍ତି ସେ ସାଇକେଲ। ଆମ ଘରେ ଗୋଟେ କ୍ୟାସ୍ ବାକ୍ସ ଅଛି, ସେ ବାକ୍ସକୁ କେହି ଖୋଲିପାରିବେନି, ଏକରେ ବାପା ଖୋଲିବେ, ନହେଲେ ମୁଁ ତାଙ୍କଠୁ ଟିକିଏ ଦେଖିକି ଟିକିଏ ଖୋଲିଦେଉଛି। କାଠ କାରିଗରୀର ପ୍ରମାଣ ସ୍ୱରୂପ ରଘୁନାଥଙ୍କ ଘରେ ସ୍ଥାନ ପାଇଛି ଭଳିକି ଭଳି ମୂର୍ତ୍ତି। କାନ୍ଥରେ ଟଙ୍ଗା ଯାଇଛି ବାଘ ମୁଣ୍ଡ, ହରିଣ, ମୃଗମୁଣ୍ଡ ଓ ଗଣେଶଙ୍କ ମୂର୍ତ୍ତି। ଅଶୋକ ସ୍ତମ୍ଭ, ଗାନ୍ଧୀ ମୂର୍ତ୍ତି ଓ ବହୁବିଧ ବ୍ୟବହାର ହେଲା ଭଳି କାଠ ଷ୍ଟାଣ୍ଡ। ପୂଜାଘରଠାରୁ ଡ୍ରଇଂ ରୁମ୍ ଯାଏଁ ଚାରିଆଡ଼େ ସ୍ଥାନ ପାଇଛି କାଠ ଖୋଦେଇର ଅନେକ ପ୍ରକାରର ମୂର୍ତ୍ତି। ରଘୁନାଥ କାଠକୁ କେବଳ ଜୀବନାଶ ଦିଅନ୍ତିନି, ବରଂ ବିଭିନ୍ନ ପ୍ରକାର ବାଦ୍ୟ ବଜାଇବାରେ ମଧ୍ୟ ପାରଙ୍ଗମ। କେବେ ବେହେଲା ବାଦନ କରି ସୁର ତୋଳନ୍ତି ତ କେତେବେଳେ ମୃଦଙ୍ଗ ବଜାଇ ନିସଙ୍ଗତା ଦୂର କରନ୍ତି ରଘୁନାଥ। ପରିଣତ ବୟସରେ ପହଞ୍ଚିଥିବା ଏହି କାଠଶିଳ୍ପୀ ଗାଁ ପାଇଁ ଗର୍ବ ବୋଲି କହିଛନ୍ତି ଶିକ୍ଷକ ହରିପ୍ରସାଦ ମିଶ୍ର। କେଉଁଝର ଜିଲ୍ଲାର ପ୍ରାୟ ଅଧିକାଂଶ ଲୋକମାନେ ତାଙ୍କୁ ଜାଣନ୍ତି, ବିଭିନ୍ନ ପ୍ରକାର ସଭା ସମିତିରୁ ସେ ପୁରସ୍କୃତ ବି ହୋଇଛନ୍ତି ତାଙ୍କର କଳା କାରିଗରୀ ପାଇଁ। ତାଙ୍କର 30-35 ବର୍ଷ ଯୁବା ଅବସ୍ଥାରେ ତାଙ୍କର ଆବଶ୍ୟକ ପଡ଼ିଲା ଗୋଟେ ସାଇକେଲର। ସେ ସେଇ ସମୟରେ ତ ଆର୍ଥିକ ସମ୍ବଳତା ଏତେ ନଥିଲା, କିନ୍ତୁ ସେ କାଠରେ ଗୋଟେ ସାଇକେଲଟେ ତିଆରି କରିଦେଇଥିଲେ। ତା'ପରେ ଗୋଟେ ସେ କରିଥିଲେ ଅମୁହା ବାକ୍ସ, ଯେଉଁ ବାକ୍ସର କି ଚାବି ନାହିଁ, କିନ୍ତୁ ସେ ବାକ୍ସଟା ଅନ୍ୟ କେହି ଲୋକ ଖୋଲିପାରିବେନି। ବଣରେ ମଲ୍ଲି ଫୁଟିକି ଯେମିତି ଝଡ଼ି ପଡ଼େ, ଠିକ୍ ସେମିତି ପ୍ରତିଭା ବିକଶିତ ହେବା ସମୟରେ ନା ଲୋକଲୋଚନକୁ ଆସିପାରିଲେ, ନା ଏ ବୟସର ଅପରାହ୍ନରେ ବି ଲୋକଲୋଚନକୁ ଆସିପାରିଲେ। ନିର୍ଜୀବ କାଠରେ ଜୀବନ ସଞ୍ଚାର କରୁଥିବା ଏହି ବର୍ଷିଆନ କାରିଗର ହସ୍ତଶିଳ୍ପ କ୍ଷେତ୍ରରେ ତିଆରି କରିଛନ୍ତି ଅନ୍ୟ ନଜିର। କେଉଁଝର ଖସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।